ଏ ଚାଉଳ ଏମିତି ସେମିତି ରୁହେ। ଏହା ହେଉଛି ମ୍ୟାଜିକ୍ ଚାଉଳ। ଦରକାର ନାହିଁ ଗ୍ୟାସ୍, ଚୁଲା ଅବା କାଠ। ମାତ୍ର 30 ମିନିଟ୍ରେ ଥଣ୍ଡା ପାଣିରେ ହେବ ଭାତ। ବଜାରରେ ଉପଲବ୍ଧ ହେଲାଣି ଏ ମ୍ୟାଜିକ୍ ଚାଉଳ, ଯାହାର ନାଁ କମଲ। ନା ଚାଇନା, ନା ଜାପାନ, ଭାରତର ଆସାମରେ ହେଉଛି ଏହି ଧାନ ଉତ୍ପାଦନ। ଆପଣ ଚାଉଳକୁ ନେଇ ଅନେକ କଥା ଜାଣିଥିବେ। ବିଭିନ୍ନ ପ୍ରକାର ଚାଉଳରୁ ପ୍ରସ୍ତୁତ ହେଉଥିବା ଭାତ ମଧ୍ୟ ଖାଉଥିବେ। କିନ୍ତୁ ଏବେ ବଜାରରେ ମିଳୁଛି ମ୍ୟାଜିକ୍ ଚାଉଳ। ମାତ୍ର 30 ମିନିଟ୍ରେ ଥଣ୍ଡା ପାଣିରେ ହେବ ଭାତ। ବର୍ତ୍ତମାନ ସମୟରେ ବଜାରରେ ଅନେକ ପ୍ରକାରର ଚାଉଳ ଉପଲବ୍ଧ ହେଲାଣି। ନିଜର ରୁଚିକୁ ଦୃଷ୍ଟିରେ ରଖି ଲୋକମାନେ ଚାଉଳ କିଣିଥାନ୍ତି। ସାଧାରଣତଃ ପ୍ରାୟ ସମସ୍ତେ ଜାଣନ୍ତି, ଭାତ ପ୍ରସ୍ତୁତ କରିବାକୁ ହେଲେ ଗରମ ପାଣିର ଆବଶ୍ୟକ ପଡ଼ିଥାଏ। ଖାଲି ସେତିକି ନୁହେଁ, ପାଖାପାଖି ଏକ ଘଣ୍ଟା ଧରି ରୋଷେଇ କରିବା ପରେ ଚାଉଳରୁ ଭାତ ହୋଇଥାଏ। ହେଲେ ବି ଥଣ୍ଡା ପାଣିରେ ବି ଭାତ ହେବ ବୋଲି କୁହାଯାଉଛି। ଥଣ୍ଡା ପାଣିରେ ତିଆରି ହେଉଥିବା ଭାତ ନା କେବେ ଖାଇଥିବେ, ନା କେବେ ଜାଣିଥିବେ। ସୂଚନା ମୁତାବକ, ଏହି ମ୍ୟାଜିକ୍ ଚାଉଳର ନାଁ କମଳ। କମଳ ଚାଉଳକୁ ବ୍ରହ୍ମପୁତ୍ର ନଦୀ ନିକଟସ୍ଥ ମାଜଲି ଦ୍ୱୀପରୁ ଅଣାଯାଇଥିବା କୁହାଯାଉଛି। ତାଛଡ଼ା ଏହାକୁ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତି ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। ଏହି ଚାଉଳରେ ପୋଷକ ତତ୍ତ୍ୱ ଭରପୁର ପରିମାଣରେ ରହିଥିବାରୁ ବଜାରରେ ଏହାର ଚାହିଦା ମଧ୍ୟ ଢେର ରହିଥିବା ଦେଖିବାକୁ ମିଳିଥାଏ। କୁହାଯାଉଛି କି, କମଳ ଚାଉଳକୁ ରୋଷେଇ କରିବାକୁ ହେଲେ କୌଣସି ଚୁଲା ବା ନିଆଁର ଆବଶ୍ୟକ ପଡ଼େ ନାହିଁ। କେବଳ 30 ମିନିଟ୍ରେ ଏହି ଚାଉଳକୁ ଥଣ୍ଡା ପାଣିରେ ପକାଇଦେବା ଦ୍ୱାରା ଏହା ଆପେ ଆପେ ଭାତରେ ପରିଣତ ହୋଇଯାଇଥାଏ। ବଜାରରେ ଏହା କିଲୋ ପ୍ରତି 60ରୁ 80 ଟଙ୍କାରେ ବିକ୍ରି କରାଯାଇଥାଏ, ଯାହାକି ସ୍ୱାଦରେ ବହୁତ ଭଲ ବୋଲି କୁହାଯାଉଛି। ଏହା ଅତ୍ୟନ୍ତ ନରମ, ସେଥିପାଇଁ ଏହାର ନାଁ ରଖାଯାଇଛି କମଳ। ଆସାମର ଗୁଆହାଟୀ ଅଞ୍ଚଳରେ ଏହା ଜୈବିକ ପଦ୍ଧତିରେ ବହୁଳ ଭାବେ ଚାଷ କରାଯାଉଛି। ଏବେ ନା ରହିବ ସମୟର ଟେନସନ୍, ନା ନିଆଁ ଓ ଚୁଲିର ଟେନସନ୍। ବାସ୍, ଶୁଦ୍ଧ ପାଣିରେ ଚାଉଳ ପକାଅ, ହେଇଯିବ ଭାତ ରେଡି।